ଆପଣ SSC MTS ହାବିଲଦାର ଏକ୍ଜାମିନେସନ୍ 2025ରେ ହାବିଲଦାର ପୋଷ୍ଟ ପାଇଁ ଏକ୍ଜାମ୍ ଦେଇଥିଲେ କିନ୍ତୁ PET PST ଦେବାକୁ ଅପେକ୍ଷା କରିଛନ୍ତି, ତାହେଲେ ଏହି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ ହେବ। କାରଣ ଏଠାରେ SSC ପକ୍ଷରୁ 20 ଅଗଷ୍ଟ 2026ରେ ଏକ ନୂଆ ନୋଟିସଟା ଜାରି କରିଛନ୍ତି ଏବଂ ଏହି ନୋଟିଫିକେସନରେ ବା ଏହି ନୋଟିସରେ PET PST ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ, ସେ ନେଇ ବଡ଼ ଅପଡ଼େଟ୍ ଦିଆଯାଇଛି। ତ ନିହାତି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ, ନଚେତ୍ କିଛି ବି ବୁଝିପାରିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ପ୍ରଥମେ ଏହି ଅଫିସିଆଲ ନୋଟିସଟାକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏଇଟା ହେଉଛି ଅଫିସିଆଲ ନୋଟିସଟା ଏବଂ ଏ ନୋଟିସଟା ରେ କ'ଣ ମେନସନ୍ ହେଇଛି ଆମେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଏଇ ନୋଟିଫିକେସନଟାରେ କ'ଣ ମେନସନ୍ ହେଇଛି। ଏଇ ନୋଟିଫିକେସନଟା ହେଉଛି PET ଏବଂ PST ଏକ୍ଜାମ୍ ଡେଟ୍ ନେଇକି। ତ PET ଏବଂ PST ଏକ୍ଜାମ୍ କେବେ ହେବ ନା, ଏଇଠି ଅଫିସିଆଲ ନୋଟିସରେ ଏଇଠି ମେନସନ୍ ହେଇଛି ଯେ ଯେଉଁ ହାବିଲଦାର ପୋଷ୍ଟ ପାଇଁ PET ଏବଂ PST ଏକ୍ଜାମିନେସନ୍ 24 ଅଗଷ୍ଟ 2026ରୁ 31 ଅଗଷ୍ଟ 2026 ମଧ୍ୟରେ ହେବ ଏବଂ ଏହା କେଉଁଠି ହେବ ନା ଦେଶର ବିଭିନ୍ନ ସ୍ଥାନରେ CBI ସେଣ୍ଟର୍ସରେ କଣ୍ଡକ୍ଟ କରାଯିବ। ବୁଝିଗଲା କି? ଏଥିରେ ଭଲ ଭାବରେ ମେନସନ୍ ହେଇଛି ଯେ ଗୋଟେ ଦିନରେ ଏକ୍ଜାମ୍ ହେବନି, ସେମାନେ ଆଡ଼ମିଟ୍ କାର୍ଡ଼ରେ ସବୁ ଜିନିଷ ମେନସନ୍ କରିବେ। ତ ଏଥିରେ ଆପଣ ଜାଣିବା ନିହାତି ଦରକାର ଯେ ଏକ୍ଜାମ୍ ତ ହେବ ଏବଂ କେବେ ହେବ ଏବଂ କେଉଁଠି ହେବ। ତ ସେଇଟା ଆଡ଼ମିଟ୍ କାର୍ଡ଼ରେ ମେନସନ୍ ଥିବ। ତ ଆଡ଼ମିଟ୍ କାର୍ଡ଼ କେବେ ମିଳିବ, ଯେଉଁ ଆଜି ହେଲା 21/8/2026। ତ ଏବେ ହେଇଗଲା ଆଉ ହାତରେ ଅଳ୍ପ ଦିନ। ତ ସେଇ ଦିନ ମଧ୍ୟରେ ଆଡ଼ମିଟ୍ କାର୍ଡ଼ଟା କେବେ ଆସିବ, ଆପଣଙ୍କର ମନରେ କ୍ୱେଶ୍ଚନ୍ ଆସିଥିବ। ତ ସେଇଟା ବି ମଧ୍ୟ ଏଠି ମେନସନ୍ ହେଇଛି ଯେ ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା, ଆଡ଼ମିଟ୍ କାର୍ଡ଼ ଆସିବ ଯେ କେଉଁଠି ଆସିବ ନା, ଏଠି ଭଲ ଭାବରେ ମେନସନ୍ ହେଇଛି ଯେ ଏଠି ଭଲ ଭାବରେ ଆପଣଙ୍କର ମେନସନ୍ ହେଇଛି ଆଡ଼ମିନିସନ୍ ସାର୍ଟିଫିକେଟ୍ ଆପଣଙ୍କର ଜାରି ହେବ ଏବଂ ସେଥିରେ ଆପଣଙ୍କର ସବୁ ଜିନିଷ ମେନସନ୍ ଥିବ। ତେଣୁ ଆପଣଙ୍କର କାମ ଏତିକି ରହିବ ଯେ ପ୍ରତିଦିନ ଆପଣଙ୍କର କ'ଣ କରିବେ ନା ନିଜର ରିଜିଓନାଲ୍ SSC ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ରେଗୁଲାର ସେଠାରେ ଆପଣଙ୍କର ଚେକ୍ କରନ୍ତୁ ଯେ କେବେ ଆସୁଛି ଏବଂ କେଉଁ ଦିନ ଆସିବ, ଆପଣ ନିହାତି ଚେକ୍ କରନ୍ତୁ। ଏବଂ ଆଉ ଗୋଟେ କାମ କରିପାରିବେ ଯେ ମୋତେ ଆପଣ ଫଲୋ କିମ୍ବା ସବସ୍କ୍ରାଇବ୍ କରିକି ରଖନ୍ତୁ, ମୁଁ ଅପଡ଼େଟ୍ ଆସିବା ମାତ୍ରେ ଆପଣଙ୍କୁ ମୁଁ ଜଣାଇଦେବି। ତ ସେଇଟା ଏବଂ ନଚେତ୍ ଆପଣ ଅଫିସିଆଲ ସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ସେଠାରେ ଚେକ୍ଆଉଟ୍ କରନ୍ତୁ ଯେ କ'ଣ ଆସିଲା କ'ଣ ନାହିଁ, ଇନଫର୍ମେସନ୍ ଆସିଛି କି ନାହିଁ। ସାଙ୍ଗମାନେ ଆହୁରି ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦିଆହେଇଛି। ଏଠାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦିଆହେଇଛି ଯେ ଅପଡ଼େଟ୍ଟା କ'ଣ ହେଉଛି ନା, ଯେ ଏଇ ଅପଡ଼େଟ୍ଟା ହେଉଛି ଯେ ଆପଣଙ୍କର 3 ଅଗଷ୍ଟ 2026ରେ ପ୍ରକାଶିତ ରେଜଲ୍ଟ ଆଧାରରେ ହାବିଲଦାର ପୋଷ୍ଟ ପାଇଁ PET ଏବଂ PST ନିମନ୍ତେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟ କରାଯାଇଛି। ତ ଏଇଠି ଆପଣ ଯେଉଁ ଏଇଠି ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ର ରେଜଲ୍ଟର ସର୍ଟଲିଷ୍ଟ କରାହେଇଛି ଏବଂ ସେଇ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନେ ହିଁ PET ଏବଂ PST ଦେବେ। ତେଣୁକରି ଆପଣଙ୍କର ଯଦି ସର୍ଟଲିଷ୍ଟରେ ନେମ୍ ବାହାରିଛି, ତାହେଲେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣଙ୍କର ଯଦି ସର୍ଟଲିଷ୍ଟରେ ନେମ୍ ଅଛି, ସେମାନେ ନିହାତି PET ଏବଂ PST ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ ନିହାତି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟଟିଏ ହେବ। ବୁଝିଗଲା କି? ତ ସେଇଟା ରହିଲା ଏବଂ ଯେଉଁମାନଙ୍କର ଏଇଠି ଏକ୍ଜାମ୍ ହେଇଥିଲା, ଯେଉଁମାନେ 3/8/2026ରେ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କର, ସେଇମାନଙ୍କର ହିଁ ଏଇଠି ତାଙ୍କର PET ଏବଂ PST ହେବ। ଏବଂ ତା ସହିତ ଆହୁରି ଏଇଠି କ'ଣ ମେନସନ୍ ହେଇଛି ନା, ଦେଖନ୍ତୁ ଏଥିରେ ସେତିକି ହିଁ ସାଙ୍ଗମାନେ ମେନସନ୍ ହେଇଛି ଯେ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି ଯେ କ'ଣ କ'ଣ ମେନସନ୍ ହେଇଛି। ଦେଖନ୍ତୁ ଏଠି ମେନସନ୍ ହେଇଛି ଯେ ଆପଣଙ୍କର PET ଏବଂ PST
ହେବ କେବେ ହେବ ନା ଏଇଠି ମେନସନ୍ ହେଇଛି ଆପଣଙ୍କର 24/8/2026ରୁ 31/8/2026 ମଧ୍ୟରେ ଆପଣଙ୍କର PET ଏବଂ PST ହେବ ଏବଂ ଏଇଟା କେଉଁ ପୋଷ୍ଟ ପାଇଁ ନା ହାବିଲଦାର MTS ବା NT ପାଇଁ ହେବ ଏଇଠି ମେନସନ୍ ହେଇଛି ଏଇ ପୋଷ୍ଟ ପାଇଁ ଆପଣଙ୍କର PET ବା PST ହେବ ଏବଂ ଏକ୍ଜାମ୍ ତ ଆପଣ ଜାଣିଛନ୍ତି କେଉଁ ଏକ୍ଜାମ୍ ପାଇଁ ହେବ ଏବଂ ଏଠି ଆପଣ ଆଡ଼ମିଟ୍ କାର୍ଡ଼ କେବେ ମିଳିବ ସେଇଟା ଆପଣଙ୍କର ସମ୍ପୃକ୍ତ ରେଜିଗ୍ନାଲ୍ ଅଫିସରୁ ସେଡ୍ୟୁଲଟା ଜଣେଇବେ ଏବଂ ଆପଣ ସେଥିପାଇଁ ପ୍ରତିଦିନ ଆପଣଙ୍କର ୱେବସାଇଟ୍କୁ ଭିଜିଟ୍ ନିହାତି କରନ୍ତୁ ଏବଂ ଏଇଟା ଆପଣଙ୍କର ନୋଟିଫିକେସନ୍ ଆସିଛି 20/8/2026ରେ ଆସିଛି ବୁଝିଲା। ତ ଆପଣଙ୍କ ପାଖରେ ଅଳ୍ପ ସମୟ ଅଛି ହାତରେ ତ ନିହାତି ଆପଣଙ୍କର କାମ ହେଉଛି ଯେ ପ୍ରତିଦିନ ଆପଣ ଭିଜିଟ୍ କରନ୍ତୁ ୱେବସାଇଟ୍କୁ ନଚେତ୍ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଅପଡ଼େଟ୍ ଆସିବା ମାତ୍ରେ ମୁଁ ପୋଷ୍ଟ ସେକ୍ସନରେ ନିହାତି ପୋଷ୍ଟ କରିଦେବି ବୁଝିଗଲା। ତ ସାଙ୍ଗମାନେ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ ଏବଂ ଆପଣ ଯଦି PET ଏବଂ PST ଡେଟ୍ ଏବଂ ଆଡ଼ମିଟ୍ କାର୍ଡ଼ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି ବା ସେଇ ଭିଡ଼ିଓ ମିସ୍ ନ ହେବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନେ ବେଲ୍ ଆଇକନ୍କୁ ଅଲ୍ରେ ନିହାତି ସେଟ୍ କରିବେ ଯାହାଦ୍ୱାରା ଆପଣଙ୍କର ଯେବେ ବି ଅପଡ଼େଟ୍ ଆସିବ ନୋଟିଫିକେସନ୍ଟା ଆପଣଙ୍କୁ ମିଳିଯିବ ବୁଝିଗଲା। ତ ଆପଣ ଯଦି SSC ହାବିଲଦାର PET ଏବଂ PST ପାଇଁ ସର୍ଟଲିଷ୍ଟ ହେଇଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ନିହାତି ଆପଣ ହେଇଛନ୍ତି କି ନାହିଁ ନିହାତି ଜଣେଇବେ। ତ ରହୁଛି ସାଙ୍ଗମାନେ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ରହୁଛି ଜୟ ଜଗନ୍ନାଥ।